ଟିକେ କହିବେ? ମୋ ନାଁ ହେଉଛି ଶାନ୍ତନ କୁମାର ରାଉତ। କୋଉଠି ଆପଣଙ୍କର ଗାୟତ୍ରୀ ମନ୍ଦିର? ଗାୟତ୍ରୀ ମନ୍ଦିର ଆମର ବିଡ଼ାନାସୀ ଚହଟା ଘାଟରେ ମନ୍ଦିର ଅଛି। ଏବେ ମୁଁ ଶୈଳେଶ ବିହାର ଫେଜ୍ 2 ଶ୍ରୀରାମ ସେବା ସଂସ୍ଥାନରେ ରହୁଛି। ଆଚ୍ଛା, ମୋତେ ଟିକେ କୁହନ୍ତୁ, ଆମର ଗାୟତ୍ରୀଟାକୁ ଟିକେ ପାଠ କରନ୍ତୁ ଏବଂ ତାର ଅର୍ଥ ଟିକେ ବୁଝାଇ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ବେଦର ଗୋଟେ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। କ୍ଷୀରରେ ଯେମିତି ଘିଅ ସାର, ବେଦର ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରର ଭାବାର୍ଥ ହେଉଛି ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ, ତେଜସ୍ୱୀ, ପାପନାଶକ, ଦେବ ସ୍ୱରୂପ ପରମେଶ୍ୱର ପରମାତ୍ମାକୁ ଆମେ ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରିବେ। ଯଦି ବୁଦ୍ଧି ସତ୍ମାର୍ଗରେ ପ୍ରେରିତ ହେଇଗଲା, ତାହେଲେ ସବୁ କାର୍ଯ୍ୟ ହିଁ ସଫଳ ହେବ। ଗାୟତ୍ରୀ ମନ୍ତ୍ରକୁ କ'ଣ ପାଠ କଲେ ଆମର ସେଟା ହେଇଯିବ ନା କେମିତି କରିବାକୁ ପଡ଼ିବ? ଗାୟତ୍ରୀ ମନ୍ତ୍ରକୁ ଆମେ ପାଠ କରିବା, ପାଠ କରିବା ଆମର ହେଉଛି ସ୍ୱାଧ୍ୟାୟ କରିବା। ସ୍ୱାଧ୍ୟାୟ ଅର୍ଥ ଶ୍ରବଣ, ମନନ, ନିଧିଧ୍ୟାସନ। ଗାୟତ୍ରୀ ମନ୍ତ୍ରକୁ ଆମେ ସେଇ ପ୍ରାଣ ସ୍ୱରୂପ ଦୁଃଖ ନାଶ କହୁଛି। ଆମେ କାହାରିକି ଦୁଃଖ ଦେବାନି, ଶାରୀରିକ, କାୟ, ମନ, ବାକ୍ୟରେ କାହାରିକି କଷ୍ଟ ଦେବା ନାହିଁ। ମୂଳ ଅକ୍ଷର ଦୁଃଖ ନାଶ, ସୁଖ ସ୍ୱରୂପ। ଆମର ଆମେ ସମସ୍ତଙ୍କର ସୁଖ ଚିନ୍ତନ କରିବା। ସମସ୍ତେ ସର୍ବେ ହୁଅନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖମାପ୍ନୟା। କାରଣ ଆମେ ସମସ୍ତଙ୍କର ସୁଖ ଚିନ୍ତନ କରିବା, ଆମେ କଷ୍ଟ ସହିବା, ଅନ୍ୟକୁ ଆନନ୍ଦ ଦେବା। ଏ ହେଉଛି ଗାୟତ୍ରୀ ମନ୍ତ୍ରର ମୂଳ ଲକ୍ଷ୍ୟ। ଦୁଃଖନାଶକ, ସୁଖ ସ୍ୱରୂପ ଏବଂ ଶ୍ରେଷ୍ଠ ଆଉ ତେଜସ୍ୱୀ। ଗାୟତ୍ରୀ ଅଧିଷ୍ଠାତା ଦେବତା ହେଉଛନ୍ତି, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ଗାୟତ୍ରୀ ମନ୍ତ୍ର ଯଦି ଆପଣ ପାଠ କରିବେ, ଆପଣଙ୍କ ଭିତରେ ଗୋଟେ ତେଜସ୍ୱୀତା ଗୁଣ ପ୍ରକାଶ ପାଇବ। ଯେମିତି ସକଳ ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା, ଯେମିତି କିରଣ, ଆପଣଙ୍କ ଭିତରେ ସୂର୍ଯ୍ୟ କିରଣ ଉଦ୍ଭାସିତ ହେବ। କାରଣ ସୂର୍ଯ୍ୟ କିରଣ କିଛି ଭାବେନି କେଉଁଠି କେଉଁଠି କ'ଣ ପଡ଼ିବ, ସବୁ ଜାଗାରେ ସୂର୍ଯ୍ୟ କିରଣ ପଡ଼େ। ଆପଣଙ୍କର ଭାବନା ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବେ, ସମାନ ଦୃଷ୍ଟି ହେଉଛି ତେଜସ୍ୱୀତା ଗୁଣ। ଶ୍ରେଷ୍ଠ, ତେଜସ୍ୱୀ, ପାପନାଶକ। ଆପଣ ଯେତେ ଇହ ଜନ୍ମରେ ହେଉ, ଗତ ଜନ୍ମରେ ହେଉ, ଯଦି ଆପଣ ଗାୟତ୍ରୀ ମନ୍ତ୍ରକୁ ସାଧନା କରୁଛନ୍ତି, ସବୁ ପାପ ଦୂରେଇଯିବ। ପାପନାଶକ, ପାପନାଶକ, ଦେବ ସ୍ୱରୂପ। ଆପଣ ଗାୟତ୍ରୀରେ ମନ୍ତ୍ରରେ ରହୁଛି ଦେବତା ଦିବ୍ୟ ଗୁଣ ଆପଣ ଧାରଣା, ଆପଣ ଶରୀରରେ ଏକ ଦିବ୍ୟ ଗୁଣର ପ୍ରକାଶ ହେବ, ଯେଉଁଟାକି ଐଶ୍ୱରିକ ଗୁଣ, ଦେବତାମାନଙ୍କର ଗୁଣ ଆପଣଙ୍କ ଶରୀରରେ ବିକଶିତ ହେବ। ଦେବତାମାନେ ଅନ୍ୟମାନଙ୍କର ସବୁବେଳେ ସାହାଯ୍ୟ କରନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଆପଣଙ୍କ ଭିତରେ ସେଇ ଗୁଣଟି 80 ନମ୍ବର ଆସିଗଲାଣି, ଆଉ ଏଇଥିରେ ଯିବେ। ତେଣୁ ଇଏ ଗୁଣଟି ଆପଣଙ୍କ ଭିତରେ ସ୍ୱତଃ ଯଦି ଗାୟତ୍ରୀ ମନ୍ତ୍ର ଆପଣ ପଢ଼ିବେ, ଗାୟତ୍ରୀ ମନ୍ତ୍ର ଯେଉଁ 24 ଅକ୍ଷର ଅଛି, ଆମ ଶରୀରରେ ଯେଉଁ ଗ୍ରନ୍ଥି ସବୁ ଅଛି, ଗ୍ରନ୍ଥି ଆମ ଶରୀରରେ ପ୍ରତ୍ୟେକ ଅକ୍ଷର ସେ ଗ୍ରନ୍ଥିରେ ପ୍ରଭାବ ପଡ଼ିବ। ଏମିତି ଆକ୍ଟିଭ୍ ହେବ ଯେ ସେ ଯେଉଁ ଆମର ଶରୀର ଗ୍ରନ୍ଥି ଗୁଡ଼ିକ ଆକ୍ଟିଭେସନ୍ ଆସିବ ଆଉ ବିଚାର ପରିବର୍ତ୍ତନ ଆସିବ। ବିଚାରର ବୈଚାରିକ ଯେତେବେଳେ ବୁଦ୍ଧି ସତ୍ମାର୍ଗରେ ପରିଚାଳନା, ବିଚାର ଅଟୋମେଟିକ୍ ପରିବର୍ତ୍ତନ ଆସିବ, ନିଶ୍ଚିତ ପରିବର୍ତ୍ତନ ଆସିବ। ଆଉ ବିଚାର ବଦଳିଲେ ଆମେ ବଦଳିଯିବା, ଆମେ ବଦଳିଲେ ଯୁଗ ବଦଳିବ। ଆମର ବିଚାର ଯଦି ପରିବର୍ତ୍ତନ ହେଲା, ତାହେଲେ ଧରିତ୍ରୀରେ ସ୍ୱର୍ଗ ଅବତରଣ ଏବଂ ଆମ ଭିତରେ, ମାନବ ଭିତରେ ଦେବତ୍ୱ ଦିବ୍ୟ ଗୁଣ ଜାଗରଣ ହେବ। ଇଏ ହେଉଛି ଗାୟତ୍ରୀ ମନ୍ତ୍ରର ମୌଳିକ ଅର୍ଥ, ଭାବାର୍ଥ। ଏବଂ ଗାୟତ୍ରୀକୁ ଆମର ଦୈନନ୍ଦିନ ଜୀବନରେ ସବୁବେଳେ କାମରେ ଲଗାଇବା। କାମରେ ଯଦି ନ ଲଗାଇ ହେବନି। ଖାଲି ଆମେ ପଢ଼ୁଥିବା, ଜପ କରୁଥିବା, ସେଇ ପ୍ରାଣ ସ୍ୱରୂପ ଦୁଃଖନାଶକ, ସମସ୍ତଙ୍କୁ କଷ୍ଟ ଦେଉଥିବା, କାହାର ଦୁଃଖ ପୀଡ଼ା ନିବାରଣ କରୁନଥିବା, କାହାକୁ ସହଯୋଗ କରୁନଥିବା, ଅନ୍ୟକୁ ସବୁବେଳେ ପୀଡ଼ା ଦେଇକରି ନିଜେ ସୁଖରେ ରହୁଥିବା, ସିଏ ଗାୟତ୍ରୀ ମନ୍ତ୍ର ପଢ଼ିଲେ କିଛି ଲାଭ ମିଳିବ ନାହିଁ। ଗାୟତ୍ରୀ ମନ୍ତ୍ର 16 ନମ୍ବର ଆସିଗଲାଣି।